ମିଳନର ଆୟୋଜନ କରାଯାଇଛି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ। ସମ୍ପୃକ୍ତ ମିଶ୍ର ମହୋଦୟ, ମୁଁ ଅନୁରୋଧ କରିବି ଡକ୍ଟର ମିଶ୍ରଙ୍କୁ, ସିଏ ପ୍ରେସ୍ ପାର୍ଟି ଆଟାକୁ ଆଗରି। ଧନ୍ୟବାଦ ସସ୍ମିତ ବାବୁ, ଆପଣମାନଙ୍କୁ ନମସ୍କାର। ବିଗତ ଦୁଇ ତିନି ଥର ଯେତେବେଳେ ଆପଣମାନଙ୍କ ସେମାନେ ଆମେମାନେ କଥା ହୋଇଥିଲୁ, ସେତେବେଳେ ଓଡ଼ିଶାର ବିକାଶର ବିଭିନ୍ନ ପର୍ଯ୍ୟାୟରେ କ'ଣ କ'ଣ ହୋଇଛି ସେ ବିଷୟରେ କଥା ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସରକାର ଓଡ଼ିଶାର ବିକାଶ ପାଇଁ ପ୍ରତିବଦ୍ଧ ଆପଣମାନେ ଜାଣିଛନ୍ତି, କିନ୍ତୁ ସେ ବିକାଶର ପଛରେ ଯେଉଁ ଭିତ୍ତିଭୂମି ବା ଯାହାକୁ ଇନଫ୍ରାଷ୍ଟ୍ରକ୍ଚର କୁହାଯାଏ ତାହାର ଗୁରୁତ୍ୱ ଅନେକ ସମୟରେ ଆମେମାନେ ବୁଝିନାହିଁ ବା ଏ ବିଷୟରେ ଚର୍ଚ୍ଚା କରେନାହିଁ। ଆଜିର ତେଣୁ ବିଷୟବସ୍ତୁ ହେଲା ଯେ ଓଡ଼ିଶାରେ ଏ ସମସ୍ତ ବିକାଶ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇଛି, ଏ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି କିଭଳି ହୋଇଛି, କେଉଁ କେଉଁ ଏରିଆରେ ହୋଇଛି ଏବଂ ତାର ଯୋଗଦାନ ଯେଉଁ ଓଡ଼ିଶାର ଉନ୍ନତି ପାଇଁ ପ୍ରଗତି ପାଇଁ ହୋଇଛି ସେଇଟା କିଭଳିଆ ହୋଇପାରିଛି। ଆମେମାନେ ସମସ୍ତେ ସେଲଫୋନ୍ ୟୁଜ୍ କରୁଛେ, କିନ୍ତୁ ଆପଣମାନେ ଜାଣିଥିବେ ଯେ ଯେଉଁ ସେଲଫୋନ୍ ଟାୱାର ନଥିଲେ ସେଲଫୋନ୍ କନେକ୍ଟିଭିଟି ହୋଇପାରିବନି, ତେଣୁ ଟାୱାରଟା ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଏହିଭଳି ପ୍ରତ୍ୟେକ କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚର ପ୍ରଥମେ ତିଆରି ନକଲେ ସେ କ୍ଷେତ୍ରରେ ପ୍ରଗତି ହୋଇପାରିବ ନାହିଁ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ହେଉଛି ଭିତ୍ତିଭୂମି ତାର ଯୋଡ଼ିଏ ଲକ୍ଷଣ ଅଛି। ପ୍ରଥମରେ ଏଥିପାଇଁ ବହୁ ଖର୍ଚ୍ଚ କରିବାକୁ ପଡ଼େ, କାହିଁକି ନା ଏଥିପାଇଁ ଅନେକ ଗୁଡ଼ିଏ ଜିନିଷ ବନେଇବାକୁ ପଡ଼େ ଏବଂ ଏହିସବୁ ଇନଫ୍ରାଷ୍ଟ୍ରକ୍ଚର ବନେଇବା ପାଇଁ ଅନେକ ସମୟ ଲାଗେ, କିଛି ସମୟରେ 5 ବର୍ଷ, 3 ବର୍ଷ, 4 ବର୍ଷ। ଇନଫ୍ରାଷ୍ଟ୍ରକ୍ଚର ଏଭଳିଆ ଜିନିଷ କି ଆଜି କଲେ କାଲି ସକାଳେ ହୋଇଯାଇପାରିବ ନାହିଁ, ତେଣୁ ଏଥିପାଇଁ ଯୋଜନା ଦରକାର, ଅର୍ଥ ଦରକାର, ପରିକଳ୍ପନା ଦରକାର ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ ଅତି ଭଲ ଭାବରେ କରିପାରିଛନ୍ତି, ଯେଉଁଥିପାଇଁ ଆମେ ବିଭିନ୍ନ କ୍ଷେତ୍ରରେ ଅନେକ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିପାରିଛେ। ସାଧାରଣତଃ ଇନଫ୍ରାଷ୍ଟ୍ରକ୍ଚର କହିଲେ ଆମେମାନେ ବୁଝେ କି ରୋଡ୍, ରାସ୍ତା, ବ୍ରିଜ, ଏ ଯେଉଁ ରେଲୱେ ଓଭରବ୍ରିଜ, ଏହିସବୁ ନର୍ମାଲି ଆମେମାନେ ବୁଝିଥାଏ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ପ୍ରତ୍ୟେକ କ୍ଷେତ୍ରରେ ଅଛି, ତାର ଉଦାହରଣ ମୁଁ ଆପଣମାନଙ୍କୁ ଦେବି। କିନ୍ତୁ ପ୍ରଥମେ ରାସ୍ତା ଏବଂ ବ୍ରିଜ୍ ଇତ୍ୟାଦି ବିଷୟରେ, ପୋଲମାନଙ୍କ ବିଷୟରେ କହିଲେ ମୁଁ କହିବି ଯେ ଓଡ଼ିଶା ସରକାରଙ୍କର ରାଜ୍ୟ ସ୍ତରରେ ରାଜ୍ୟ ଯେଉଁ ରାସ୍ତା ନେଟୱାର୍କ ଅଛି, ଯାହାକୁ ରୋଡ୍ ହାଇୱେଜ୍ ଅଫ୍ ଦ ଷ୍ଟେଟ୍ କହନ୍ତି, 4,124 କିଲୋମିଟର ଅଛି। ବଡ଼ ବଡ଼ ଡିଷ୍ଟ୍ରିକ୍ଟମାନଙ୍କରେ ଯେଉଁ ବଡ଼ ରାସ୍ତା ଗୁଡ଼ିକ ଅଛି ସେଗୁଡ଼ିକ ହେଉଛି 2,631 କିଲୋମିଟର ଏବଂ ଅନ୍ୟାନ୍ୟ ଯେଉଁ ରାସ୍ତା ଗୁଡ଼ିକ ଅଛି ଜିଲ୍ଲାମାନଙ୍କରେ ସେଗୁଡ଼ିକ 18,809 କିଲୋମିଟର। ଗୁରୁତ୍ୱ ଏ ରାସ୍ତାମାନଙ୍କର ହେଲା ଯେ ଏ ରାସ୍ତାମାନଙ୍କୁ ବାରମ୍ବାର ଉନ୍ନତି କରିବା, ତାଙ୍କୁ ଭଲ କରିବା, ରଖିବାରେ ତା'ର ଦୁଇଟା ଫାଇଦା ହେଉଛି ଆମକୁ। ପ୍ରଥମ କଥା, ରାସ୍ତା ଖରାପ ଥିଲେ ଗାଡ଼ି ଭାଙ୍ଗୁଛନ୍ତି, ଲୋକମାନଙ୍କ ଜୀବନ ବିପନ୍ନ ହେଉଛି ଏବଂ ଯେଉଁ ବହୁତ ଦାମୀ ତୈଳ ଆମେମାନେ ଭାରତରେ ବାହାରୁ ଆଣୁଛେ ଆମଦାନୀ କରିକିରି, ସେଥିରେ ଖର୍ଚ୍ଚ ବେଶୀ ହେଉଛି, କାରଣ ଗାଡ଼ିମାନେ ଧୀରେ ଧୀରେ ଯାଉଛନ୍ତି। ତେଣୁ ଏଇ ଯେଉଁ ରାସ୍ତାର ନେଟୱାର୍କ ମେଣ୍ଟେନ୍ କରିବାରେ ସରକାରଙ୍କର ପ୍ରାଧାନ୍ୟ ରହିଛି। ଆପଣମାନେ ବିଜୁ ଏକ୍ସପ୍ରେସ୍ ୱେ ବିଷୟରେ ଶୁଣିଥିବେ, ଯେଉଁଟା ଉତ୍ତର ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ସହିତ କନେକ୍ଟ କରୁଛି। ଏ ପ୍ରକଳ୍ପଟି 638 କିଲୋମିଟର ହେବାର ଥିଲା, ତା ଦେହରୁ 635 କିଲୋମିଟର ରାସ୍ତା ଆମେମାନେ ବନେଇ ସାରିଛେ। ବିଗତ 4-5 ବର୍ଷରେ 204 ବ୍ରିଜ୍, 13 ରୋଡ୍ ଓଭରବ୍ରିଜ୍, 12 ଚେକ୍ ଡ୍ୟାମ୍ ଏବଂ 8,207 କିଲୋମିଟରର ରାସ୍ତାର ଉନ୍ନତି କରାଯାଇଛି। 23-24 ଯେଉଁ ଆର୍ଥିକ ବର୍ଷ ବର୍ତ୍ତମାନ ସରିବାକୁ ଯାଉଛି, ଏଥିରେ 42 ବ୍ରିଜ୍, 4 ରୋଡ୍ ଓଭରବ୍ରିଜ୍ ଏବଂ 1,590 କିଲୋମିଟର ରାସ୍ତାର ଉନ୍ନତି କାର୍ଯ୍ୟ 5,292 କୋଟି ଟଙ୍କାରେ ଏସବୁ ସମ୍ପୂର୍ଣ୍ଣ ହେବ। କିଛି କିଛି ଆମ ରାଜ୍ୟର ଜିଲ୍ଲାମାନଙ୍କରେ ବାମପନ୍ଥୀ ଉଗ୍ରବାଦୀମାନଙ୍କର କିଛି କାର୍ଯ୍ୟକ୍ରମ ଥିଲା, ତାକୁ ମଧ୍ୟ ନିରାକରଣ କରିବା ପାଇଁ ଓଡ଼ିଶା ସରକାର ଏ ଏରିଆରେ 14 ପ୍ରୋଜେକ୍ଟ ନେଇଛନ୍ତି ହାତକୁ ଏବଂ 602 କିଲୋମିଟର ରାସ୍ତା ବନେଇଛନ୍ତି, ତାହେଲେ ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ଜଲ୍ଦି ପହଞ୍ଚି ପାରିବ। ବିଜୁ ସେତୁ ଯୋଜନା ଯେଉଁଟା ଆପଣମାନେ ଜାଣିଥିବେ, ଏହାଦ୍ୱାରା ବିଗତ 10 ବର୍ଷରେ 1,415 ବ୍ରିଜ୍ର କନଷ୍ଟ୍ରକ୍ସନ୍ କରାଯାଇଛି। ଅନେକ ସମୟରେ ଅନେକ ଗାଁମାନଙ୍କୁ ଯୋଗାଯୋଗ ପାଇଁ ବ୍ରିଜ୍ ନଥିବା ହେତୁ ଅସୁବିଧା ହୁଏ, ତେଣୁ ଏହି ପ୍ରକଳ୍ପଟି ଏଥିରେ ସାହାଯ୍ୟ କରିଛି। ରାସ୍ତା ପରେ ମୋବିଲିଟି, ରାସ୍ତା କାହିଁକି ହେଇଛି, ଲୋକମାନଙ୍କୁ ଯିବା ଆସିବେ ତାହେଲେ ଅର୍ଥନୈତିକ କାମ ହୋଇପାରିବ, ନିଜ ଜିନିଷ ଯାହା ବନେଇବେ ତାକୁ ବିକ୍ରି କରିପାରିବେ, ଯେଉଁ ଜିନିଷ ଦରକାର ସେଇଟା ପହଞ୍ଚିପାରିବ, କିନ୍ତୁ ଲୋକମାନେ ନିଜେ ମଧ୍ୟ ଯିବେ ନିଜର କାର୍ଯ୍ୟ କରିବା ପାଇଁ। ସେଥିପାଇଁ ଯେଉଁ ବହୁତ ଜନପ୍ରିୟ ଲକ୍ଷ୍ମୀ ପ୍ରୋଜେକ୍ଟ ଯେଉଁ ସରକାର ବର୍ତ୍ତମାନ କରିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଯେଉଁଗୁଡ଼ିକ ଗ୍ରାମ ପଞ୍ଚାୟତକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସହିତ କନେକ୍ଟ କରୁଛି, ଗରିବରୁ ଗରିବ ଲୋକ ମଧ୍ୟରେ ଏହାର ସୁବିଧା ନେଇ ନିଜ କାମରେ ଯାଇପାରିବେ।
ସେଭଳି ଆପଣମାନେ ଦେଖିଲେ ଯେ ନିକଟରେ କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବସ୍ ଷ୍ଟାଣ୍ଡ କ୍ରିଏଟ୍ କରାଯାଇଛି, ଆଧୁନିକ ବସ୍ ଷ୍ଟାଣ୍ଡ। ଭୁବନେଶ୍ୱରରେ ଆପଣମାନେ ଦେଖିଲେ ଯେ ଡକ୍ଟର ଆମ୍ବେଦକର ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନସ୍ କରାଯାଇଛି, ଯେଉଁଠିକି ବିମାନ ବନ୍ଦର ଭଳିଆ ଦେଖାଯାଉଛି। ତାହେଲେ ବସ୍ ଯାତ୍ରୀମାନେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ଯେଉଁମାନେ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଉଛନ୍ତି, ଭିତରେ ବା ଆନ୍ତଃ ରାଜ୍ୟ ନିଜ କାମ।